ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଗୋଟା ଲେମ୍ବୁ ଆଚାର କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଗୋଟା ଲେମ୍ବୁ ଆଚାର କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଆବଶ୍ୟକୀୟ ସାମଗ୍ରୀ: ବଡ଼ ପାକଳ କାଗେଜି ଲେମ୍ବୁ 30ଟା, ଚିନି 1500 ଗ୍ରାମ, ଲୁଣ ପରିମାଣ ମୁତାବକ, ପାଣି 1 କପ୍। ରନ୍ଧନ ପ୍ରଣାଳୀ: ଲେମ୍ବୁକୁ ଧୋଇ ପୋଛି ଦିଅ। ଗୋଟିଏ ଲେମ୍ବୁକୁ ହାତରେ ଧରି ଶିଳରେ ଘଷ। ଘୂରାଇ ଘୂରାଇ ଚାରିପଟ ଘଷିବ। ଘଷି ସାରି ଓଦା କନାରେ ପୋଛିଦେବ। 1 ଘଣ୍ଟା ପରେ ସେଥିରେ ଆବଶ୍ୟକ ପରିମାଣରେ ଲୁଣ ଦେବ। ଏହାକୁ ବମ୍ରେ ରଖିବ। ବମ୍ରେ ମୁହଁ ବନ୍ଦ କରି ପ୍ରତିଦିନ ଖରା ଦେବ। ଖରା ଦେବା ସମୟରେ ଓ ରଖିଲା ସମୟରେ ହଲାଇ ରଖିବ। ଏହିପରି ଭାବେ 1 ମାସ ଖରା ଦିଆହେବ। ପ୍ରତିଦିନ ହଲାଇ ରଖିବ। ପ୍ରତିଦିନ ହଲାଇ ଲେମ୍ବୁଗୁଡ଼ିକ ନରମ ହୋଇଯିବ। ମାସକ ପରେ ଚିନିରେ ଅଳ୍ପ ପାଣି ଦେଇ ଶିରା ପ୍ରସ୍ତୁତ କରିବ। ଏହି ଶିରାକୁ ଥଣ୍ଡା କରିବ। ଲେମ୍ବୁଗୁଡ଼ିକୁ ରଖ 1/12 ଜାଗା ଫୁଟାଇ ନିଅ। ଥଣ୍ଡା ଚିନି ଶିରାରେ ଲେମ୍ବୁଗୁଡ଼ିକୁ ରଖି 1 ମାସ ଖରାରେ ଦେବ। ଏହାକୁ ପ୍ରତିଦିନ ହଲାଉଥିବ। ବମ୍ ଭିତରେ ଏହି ଲେମ୍ବୁଗୁଡ଼ିକ ରସଗୋଲା ପରି ଦିଶୁଥିବ। ପ୍ରତ୍ୟେକ ଲେମ୍ବୁକୁ ଶିଳରେ ଭଲ ଭାବରେ ଚାରିପଟେ ଧରି ଘଷି ନେବ।